ପକଉନ ଗୋଟେ ଖେଳ ପକାଇ ଆସ ଆସ ଏଇପଟିକି ଆସ ଏଇ କାଲି ଭାତ ପକେଇଥିଲି ରାତିରେ ଠିକ କଥା କାଲି ରାତିରେ ଭାତ ପକେଇଥିଲି ଏଇ ଗାଣ୍ଡିଆରେ ଭିଡ଼ିଓ କରେ यूट्यूबर मुझे वीडियो गोटे पकड़ मोर 100 टका आसो काठिया कौन मत घर कौन 3 मास 4000 टका देती मत काठिया कौन तू केत हजार कर मुझे 20,000 टका कल घर कौन 60,000 कर तू भात फात गुड़ा किणी लगी लगी यूट्यूब रे पकड़ खेलो जोड़े हैं हेलो हेलो हाँ ये है फरफर बाहर गला इनसे यही बड़ माछ ଆଉ ଛାଡ଼ିବି ନା କଣ ଖାଇବା କଣ ହେଲା ନା କଣ ପଳେଇଲା ମୋ ହାତ ନା पानी भीतर माड़ी बसले रोहिणी मितले हो କେତେ ପରିଶ୍ରମ ହେଲା ଗୋଟେ ମାଛ ଖାଇବି ବୋଲି ହଁ ତାହେଲେ ଭାତ ପକେଇଦିନି ଆଜି ଖାଇବି ବୋଲି ତୁ ଏଇଟା ମୁଁ ଝାଡ଼ି ମୁଁ ଘରେ ଲୋକ ଦେଖିବେ କହିବେ କହିଛି ଲୋକ ହାତେ କହିବେ ବେଗରେ ପୁରା ନେଇକି ପଳେଇ ଲୋକ ଦେଖିବେ ବଢିଆ ମୋ ନାଁ ଲେଖା ହେଇଛି କହୁଛି ବେଗରେ ପୁରା ନା ପୋଳ ପୋଳ ଯୋଉଟା ପୁରା ଖୋଲି କପଡ଼ା ନେଇକି କାଲି ଭାତ କିଲେ ଚାଉଳ ଭାତ ପକେଇଛି ମୁଁ ଧରିମି ବୋଲି